ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ଗୋଲକ ବିହାରୀ ଧଳ ଥରେ ଜିଲ୍ଲା ପରିଷଦ ପରିଚାଳିତ ଗୋଟିଏ ଆଞ୍ଚଳିକ ସଭା ଦେଖିବାର ସୁଯୋଗ ମିଳିଥିଲା। ସେଠି ଦେଖିଲି ସେହି ସଭାରେ ବିଚାର ହେବା ପାଇଁ ଯେତେ ବିଷୟ ରଖାଯାଇଥିଲା ସେଥିରେ କୃଷି ଥିଲା ସଭା ଉପରେ। କ'ଣ ଥିଲା ସଭା ଉପରେ ପିଲାମାନେ? କୃଷି ଥିଲା ସଭା ଉପରେ, ଆଉ ଶିକ୍ଷା ଥିଲା ସଭା ତଳେ। ଶିକ୍ଷାର ସ୍ଥାନ କେଉଁଠି ଥିଲା ପିଲାମାନେ? ଶିକ୍ଷାର ସ୍ଥାନ ଥିଲା ସଭା ତଳେ। କୃଷି ଉପରେ ରହିବା କଥାଟା ବୁଝାଗଲା, କିନ୍ତୁ ଶିକ୍ଷାଟା ସଭା ତଳକୁ ଯିବାର କିଛି ବୁଝାଗଲା ନାହିଁ। କାହିଁକି ଯେ ଶିକ୍ଷାଟା ସଭା ତଳେ ଅଛି କିଛି ବୁଝାଗଲା ନାହିଁ। କିନ୍ତୁ ସେଦିନ ବିଚାର ଆଲୋଚନା ଯାହା ବୁଝାଗଲା, କେଉଁ ଦିନ? ସେ ଯେଉଁ ଆଞ୍ଚଳିକ ସଭା ଯେଉଁଦିନ ହୋଇଥିଲା, ସରକାର ବହୁତ ଯୋଜନା କରିଛନ୍ତି, କିନ୍ତୁ ଲୋକେ ତାକୁ ବୁଝୁନାହାନ୍ତି କିମ୍ବା ବୁଝିବାକୁ ସେମାନଙ୍କର ଇଚ୍ଛା ବି ନାହିଁ। ଆରେ ଇଚ୍ଛା କେଉଁଠୁ ଆସିବ ପିଲାମାନେ? ଶିକ୍ଷା ଥିଲେ ସିନା ସେମାନେ ବୁଝିବେ, ଇଚ୍ଛା ଜାଗ୍ରତ ହେବ। ତାର କାରଣ ହେଉଛି ସାଧାରଣ ଲୋକଙ୍କର ବିଶେଷ ଶିକ୍ଷା ନାହିଁ। ମାଟିକୁ ପାଗ କରି ସେଥିରେ ମଞ୍ଜି ପୋତିଲେ ଚଞ୍ଚଳ ଗଛ ଧରେ। ହଁ, ଏଇଟା ତ ଠିକ୍ କଥା, କିନ୍ତୁ ପଡ଼ିଆ ଭୂଇଁରେ ଫସଲ ବୁଣିଲେ ଗୋରୁ ଚରିଯାଆନ୍ତି। ଏଇଠି ଗୋଟେ କ୍ୱେଶ୍ଚନ୍ ଆସେ, ପଡ଼ିଆ ଭୂଇଁରେ ଫସଲ ବୁଣିଲେ ଗୋରୁ ଚରିଯାଆନ୍ତି। ଗୋରୁ ଚରିଯାଆନ୍ତି ଆପଣଙ୍କୁ ଆନ୍ସର୍ ଦେବାକୁ ହେବ। ତେଣୁ ମଣିଷ ମନକୁ ପ୍ରଥମେ ଶିକ୍ଷାରେ ସଜାଡ଼ି ତାପରେ ତାକୁ ଯୋଜନା କଥା କହିଲେ ସେ ବୁଝିପାରିବ। ତେଣୁ ମଣିଷ ମାନଙ୍କୁ ପ୍ରଥମେ କେଉଁଥିରେ ସଜାଡ଼ିବା ଦରକାର ପିଲାମାନେ? ଶିକ୍ଷାରେ ସଜାଡ଼ି। କିନ୍ତୁ ଆଜିକାଲିରେ ଯୋଜନା ଯୁଗରେ ସମସ୍ତେ ପାଠ ପଢ଼ି ସାରିବା ପର୍ଯ୍ୟନ୍ତ ଯଦି ଆମେ ଯୋଜନାକୁ ପକାଇ ରଖୁ ତାହେଲେ ବହୁତ ପଛରେ ପଡ଼ିଯିବାକୁ ହେବ। ନିଶ୍ଚିତ ଆଜିକାଲିରେ ଯୋଜନା କ'ଣ କୁହାଯାଇଛି ଏଠି? ଯୋଜନା ଯୁଗରେ। ତେଣୁ ଯୋଜନାକୁ ଯେତିକି ଆଗ୍ରହରେ କରିବାକୁ ହେବ, ଶିକ୍ଷାକୁ ତାଠାରୁ ଅନେକ ଗୁଣ ଅଧିକ ଆଗ୍ରହରେ କଲେ ଶିକ୍ଷା ଓ ଯୋଜନା ଭିତରେ ସମନ୍ୱୟ ରହିପାରିବ। ଠିକ୍ କଥା। ଜାତିସଂଘ ତାର ଶିକ୍ଷା ରିପୋର୍ଟରେ କହିଛନ୍ତି ଲୋକମାନେ ଅଶିକ୍ଷିତ ନିରକ୍ଷର ହୋଇଥିବାରୁ ଉନ୍ନୟନ କାର୍ଯ୍ୟ ଅନେକ ପଛରେ ପଡ଼ିଯାଇଛି। କିଏ କହିଛି? ନା ଜାତିସଂଘ ତା ଶିକ୍ଷା ରିପୋର୍ଟରେ କହିଛି। ମନେ ରଖ ପିଲାମାନେ, ଏସିଆର ଅଧିକାଂଶ ଦେଶରେ ଏହା ହେଉଛି ସବୁଠୁ ବଡ଼ ସମସ୍ୟା। ହଁ, ନିଶ୍ଚିତ ରୂପରେ। ତେଣୁ କହିବା ବାହୁଲ୍ୟ ଯେ ଆମେ ସ୍ୱାଧୀନ ହେବା ପରେ ପରେ ଆମ ଦେଶରେ ସର୍ବତ୍ର ଶିକ୍ଷା ପ୍ରସାର ପାଇଁ ଚେଷ୍ଟା ଚାଲିଛି। ଠିକ୍, କିନ୍ତୁ ମନେ ହେଉଛି ପ୍ରସାର ନାଁରେ ଅର୍ଥାତ୍ ଉନ୍ନୟନର ଲମ୍ବା ଲମ୍ବା ରିପୋର୍ଟ ଦେବା ନାଁରେ ଆମ୍ଭେମାନେ ଏତେ ମୁଗ୍ଧ ଯେ କୌଣସି ବସ୍ତୁର ମୌଳିକ ମୂଲ୍ୟ ବିଷୟରେ ବିଶେଷ ଚିନ୍ତା କରିବାକୁ ଆମକୁ ବେଳ ନାହିଁ। କ'ଣ କେଉଁ ବିଷୟରେ ଚିନ୍ତା କରିବାକୁ ଆମର ବିଶେଷ ସମୟ ନାହିଁ? ନା, କୌଣସି ବସ୍ତୁର ମୌଳିକ ମୂଲ୍ୟ ବିଷୟରେ। ଏଟାକୁ ମନେ ରଖ ପିଲାମାନେ। କେବଳ ଶିକ୍ଷା ନୁହେଁ, ସବୁ କ୍ଷେତ୍ରରେ ଅଳ୍ପ ବହୁତ ସେୟା ହୋଇଛି। ଖାଲି ଯେ ଶିକ୍ଷା କ୍ଷେତ୍ରରେ ତାହା ହୋଇଛି ତା ନୁହେଁ, ସବୁ କ୍ଷେତ୍ରରେ ପ୍ରତ୍ୟେକ କ୍ଷେତ୍ରରେ ସେୟା ହୋଇଛି। ତହିଁକି ଆମର ଶାସନ ପଦ୍ଧତି ଏମିତି ଯେ ସେଥିରେ ବିଶେଷଜ୍ଞମାନଙ୍କର ବିଶେଷ ମୂଲ୍ୟ ନଥାଏ। ଆମର ଶାସନ ପଦ୍ଧତି ଏମିତି ଯେ ସେଥିରେ ବିଶେଷଜ୍ଞମାନଙ୍କର କିଛି ମୂଲ୍ୟ ନାହିଁ। କେବଳ ଲୋକ ଦେଖାଣିଆକୁ ସେମାନଙ୍କୁ କେତେବେଳେ କେମିତି ଖୋଜାଯାଇଥାଏ। ହଁ, କେବେ ସଭା ସମିତି ହେବ, ତାଙ୍କୁ ଡକାଯାଏ। ଏହିସବୁ କାରଣ ଯୋଗୁଁ ତାଙ୍କୁ ଡକାଯାଏ। ଅନ୍ୟ ସମୟରେ ତାଙ୍କୁ ପଚରାଯାଏ ନାହିଁ। ତା ଛଡ଼ା ସବୁ ହୋଇସାରିଲା ପରେ ଯୋଜନା ଯେତେବେଳେ ଅର୍ଥ ବିଭାଗଙ୍କ ବିଚାରକୁ ଆସିଯାଏ, ସେତେବେଳେ ପ୍ରଥମେ ଆଘାତ ଶିକ୍ଷା ଉପରେ ପଡ଼େ। ଏଇଠି ଗୋଟେ କ୍ୱେଶ୍ଚନ୍ ଆସେ, ସବୁ ହୋଇସାରିଲା ପରେ ଯୋଜନା ଯେତେବେଳେ କେଉଁ ବିଭାଗକୁ ବିଚାରକୁ ଆସିଯାଏ, ସେତେବେଳେ ପ୍ରଥମ ଆଘାତ ଶିକ୍ଷା ଉପରେ ପଡ଼େ ନା ଅର୍ଥ ବିଭାଗଙ୍କ ବିଚାରକୁ ଆସିଯାଏ? ଏଇଟା ଟିକେ ମନେ ରଖ ପିଲାମାନେ, ନୋଟ୍ କର। ଏହି ସମ୍ପର୍କରେ ନିକଟରେ ଅଳ୍ପ କେତେ ଦିନ ତଳେ ଇଲଷ୍ଟ୍ରେଟେଡ୍ ୱିକ୍ଲିରେ ଗୋଟିଏ ଲେଖା ବାହାରିଥିଲା। କେଉଁଥିରେ ଗୋଟେ ଲେଖା ବାହାରିଥିଲା? ନା ଇଲଷ୍ଟ୍ରେଟେଡ୍ ୱିକ୍ଲିରେ। ଏଇଟା ହେଉଛି ମେନ୍ କ୍ୱେଶ୍ଚନ୍, ସର୍ଟ କ୍ୱେଶ୍ଚନ୍ ଆସିବ ପିଲାମାନେ, ନୋଟ୍ କର। ଭାରତୀୟ ଲୋକେ କାହିଁକି ପାଠ ପଢ଼ି ସାରିଲା ପରେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି? କେଉଁଥିରେ ପ୍ରକାଶ ପାଇଥିଲା? ନା ଇଲଷ୍ଟ୍ରେଟେଡ୍ ୱିକ୍ଲି। ସେଥିରେ ସେ ଆମେରିକାର ସୁଖ ସମ୍ଭୋଗ ଓ ଟଙ୍କା ପଇସା କଥା ଛାଡ଼ିଦେଲେ ଅସଲ କଥା ଲେଖିଛନ୍ତି। କିଏ ଲେଖିଛନ୍ତି? ଇଲଷ୍ଟ୍ରେଟେଡ୍ ୱିକ୍ଲି। ବାରମ୍ବାର ମୁଁ କହୁଛି, ମନେ ରଖ। ଭାରତରେ ବିଶେଷଜ୍ଞମାନଙ୍କର ବିଶେଷ ମୂଲ୍ୟ ନାହିଁ। ଏଇ ଯେଉଁ ଭାରତରେ ବିଶେଷଜ୍ଞମାନଙ୍କର ବିଶେଷ ମୂଲ୍ୟ ନାହିଁ, ଏଇଟା କେଉଁଥିରେ ପ୍ରକାଶ ପାଇଥିଲା? ନା ଇଲଷ୍ଟ୍ରେଟେଡ୍ ୱିକ୍ଲିରେ। ସେଠି ସବୁ କଥା ଶାସକମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ। କେଉଁଠି? ଆମେରିକାରେ ନା ଭାରତରେ ସବୁ କଥା ଶାସକଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ। ଭାରତବର୍ଷରେ ଯେଉଁ ବିଭାଗରେ ଯେତେ ବିଶେଷଜ୍ଞ ଅଛନ୍ତି ସେମାନେ ସମସ୍ତେ ଅଳ୍ପ ବହୁତ ନିଶ୍ଚୟ ଏକଥା ଅନୁଭବ କରିଥିବେ। ବିଶେଷଜ୍ଞମାନେ ତ ଏ କଥା ନିହାତି ଅନୁଭବ କରିଥିବେ। ଏଟା କିଛି ଆଶ୍ଚର୍ଯ୍ୟର ବିଷୟ ନୁହେଁ। ଏହି ବିଷୟରେ ଗଲା ମେ ମାସ ବମ୍ବେରୁ ବାହାରୁଥିବା ସଣ୍ଡେ ଷ୍ଟାଣ୍ଡାର୍ଡ କାଗଜ ଶାସକ ଓ ବିଶେଷଜ୍ଞ ଶୀର୍ଷକ ଗୋଟିଏ ଅଗ୍ରଲେଖାରେ ଅତି ଗର୍ହିତ ଅଥଚ ପ୍ରଣିଧାନ ଯୋଗ୍ୟ ମତାମତ ପ୍ରକାଶ କରିଛନ୍ତି। କିଏ ପ୍ରକାଶ କରିଛନ୍ତି ଶାସକ ଓ ବିଶେଷଜ୍ଞ ଶୀର୍ଷକରେ? ନା ସଣ୍ଡେ ଷ୍ଟାଣ୍ଡାର୍ଡ କେଉଁଠୁ ପ୍ରକାଶ ପାଉଛି? ବମ୍ବେରୁ।
ଏଇଟା ମନେ ରଖ। ଏଇ ଯେଉଁ ଗୋଟିଏ ଲାଇନ୍ ପଢ଼ିଲି, ଏହି ବିଷୟରେ ଗଲା ମେ ମାସରେ ବମ୍ବେରୁ ବାହାରୁଥିବା ସଣ୍ଡେ ଷ୍ଟାଣ୍ଡାର୍ଡ କାଗଜ ଶାସକ ଓ ବିଶେଷଜ୍ଞ ଶୀର୍ଷକ ଗୋଟିଏ ଅଗ୍ରଲେଖାରେ ଅତି ଗର୍ହିତ ଅଥଚ ପ୍ରଣିଧାନ ଯୋଗ୍ୟ ମତାମତ ପ୍ରକାଶ କରିଛନ୍ତି। ଏଇ ଲାଇନ୍ଟାକୁ 5 ଥର ପଢ଼, ମନେ ରହିବ। ଏଇଟା ବାରମ୍ବାର ପରୀକ୍ଷାରେ ଆସୁଛି। ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ ବୋଲି ଭାରତୀୟ ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି।